ବଲିଉଡ୍ର ଜଣାଶୁଣା ଅଭିନେତା କାର୍ତ୍ତିକ ଆର୍ୟନଙ୍କୁ ମୁମ୍ବାଇର ଭର୍ସୋବା ଜେଟିଠାରେ ଦେଖିବାକୁ ମିଳିଥିଲା। ସେ ୟେଲୋ ସର୍ଟ ବ୍ଲୁ ଜିନ୍ସରେ ଖୁବ୍ ଷ୍ଟାଇଲିଶ ଦେଖାଯାଉଥିଲେ। ସେ ନିଜର ଗ୍ରେ କଲର୍ ବୁଲେଟ୍ରେ ସେଠାରେ ପହଞ୍ଚିଥିଲେ। ସେଠାରେ ଫଟୋଗ୍ରାଫ ପାଇଁ ପୋଜ୍ ଦେଇ ଫଟୋଗ୍ରାଫରମାନଙ୍କ ସହ କଥା ହୋଇଥିଲେ। ପରେ ଜେଟିକୁ ଯାଇ ଜେଟିର ମଜା ନେଇଥିଲେ। କାର୍ତ୍ତିକ ନିଜର ଇଞ୍ଜିନିୟରିଂ ପଢ଼ିଲା ବେଳେ ମଡେଲିଂ ଦୁନିଆରେ ପାଦ ଦେଇଥିଲେ। ସେ ବାୟୋଟେକ୍ନୋଲୋଜିରେ ସ୍ନାତକ କରିଛନ୍ତି। ସେ ଫେସବୁକ୍ରୁ ଏକ କାଷ୍ଟ ପାଇଁ ସୁଯୋଗ ପାଇଥିଲେ। ପରେ 2011ରେ ପ୍ୟାର କା ପଞ୍ଚନାମାରେ ନିଜର ଡେବ୍ୟୁ କରି ଅଭିନୟ ଦୁନିଆରେ ଚମତ୍କାରିତା ଦେଖାଇ ଦର୍ଶକଙ୍କ ମନକୁ ଜିତିଥିଲେ। ଏହାପରେ ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ଚଢ଼ିଥିଲେ। 2015ରେ ପ୍ୟାର କା ପଞ୍ଚନାମା 2, 2018ରେ ସୋନୁ କେ ଟିଟୁ କେ ସ୍ୱିଟି, 2019ରେ ଲୁକା ଛୁପି ଓ ପତି ପତ୍ନୀ ଅର୍ ବୋରେ ଅଭିନୟ କରିଛନ୍ତି। ଏହାସହ ସେ 2015ରେ ପ୍ୟାର କା ପଞ୍ଚନାମା 2ରେ ବେଷ୍ଟ ଆକ୍ଟର ଇନ୍ କମିକ୍ ରୋଲ୍ ପାଇଁ ଷ୍ଟାରଡଷ୍ଟ ଆୱାର୍ଡ ପାଇଛନ୍ତି। ତାଙ୍କର ଫିଲ୍ମ ପ୍ୟାର କା ପଞ୍ଚନାମାରେ ଥିବା ଗର୍ଲଫ୍ରେଣ୍ଡକୁ ନେଇ ଏକ ଡାଇଲଗ୍ ପାଇଁ ଦର୍ଶକ ତାଙ୍କୁ ଖୁବ୍ ପ୍ରଶଂସା କରିଥିଲେ। 2016ରେ ପିକ୍ ଷ୍ଟାର ଏଣ୍ଟରଟେନମେଣ୍ଟ ଆୱାର୍ଡ ମଧ୍ୟ ପାଇଛନ୍ତି। ପରେ 2019ରେ ନିକ୍ କିଡ୍ସ ଚଏସ୍ ଆୱାର୍ଡ ତରଫରୁ ଡାଇନାମିକ୍ ପରଫର୍ମର ଆୱାର୍ଡ ଜିତିଛନ୍ତି। ଓ 2019-20ରେ ଲଗାତାର ବେଷ୍ଟ ଆକ୍ଟର ପାଇଁ ଜି ସିନେ ଆୱାର୍ଡ ପାଇଛନ୍ତି। ନିକଟରେ ତାଙ୍କର ଧମାକା ଓ ଭୁଲ୍ ଭୁଲେୟା 2 ଆସିବାକୁ ଯାଉଛି। ତାଙ୍କର ଆଗାମୀ ଫିଲ୍ମ ଓ ଭବିଷ୍ୟତ ପାଇଁ ଆମ ତରଫରୁ ବହୁତ ସାରା ବେଷ୍ଟ ୱିଶେସ୍।